ଭୀଷଣ ଅବପାତର ରୂପ ନେଇସାରିଛି ବାତ୍ୟା ଗୁଲାବ। ବର୍ତ୍ତମାନ ବାତ୍ୟା ଗୁଲାବର ପ୍ରଭାବରେ ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାରେ ବର୍ତ୍ତମାନ ଝିପିଝିପି ବର୍ଷା ଆରମ୍ଭ ହୋଇଛି ଏବଂ ଯଦିଓ ପବନର ମାତ୍ରା ବର୍ତ୍ତମାନ ଜଣାପଡ଼ୁନାହିଁ, ତଥାପି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ମାତ୍ରା ପାଖାପାଖି 70-80 କିଲୋମିଟର ବେଗରେ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ମଧ୍ୟ କରାଯାଇଛି। ବର୍ତ୍ତମାନ ଗୋପାଳପୁରର ବେଳାଭୂମି ସମୁଦ୍ର ବର୍ତ୍ତମାନ ଅଶାନ୍ତ ହେବା ଦେଖା ଆରମ୍ଭ କଲାଣି। ଅଶାନ୍ତ ହେବାର ଯାହା ସୂଚନା ମିଳିଛି ପାଣିପାଗ ବିଭାଗ ପକ୍ଷରୁ କି ରାତି 8ଟା ପରେ ଲ୍ୟାଣ୍ଡଫଲ୍ କରିପାରେ, ଯେଉଁ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ୍ ଏବଂ ଗୋପାଳପୁର ବେଳାଭୂମି ଅଛି, ଏଠି ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିପାରେ। ଯାହା ସୂଚନା ରହିଛି କି ଗଞ୍ଜାମ ଜିଲ୍ଲା ପ୍ରଶାସନ, ଗଜପତି ଜିଲ୍ଲା ପ୍ରଶାସନ ଏ ବାତ୍ୟା ପାଇଁ ପୂର୍ବରୁ ସତର୍କତା ଅବଲମ୍ବନ କରିଛି। ଗତକାଲିଠାରୁ ଗଞ୍ଜାମ ଜିଲ୍ଲାପାଳ ଏନେଇ ବୈଠକ କରିଥିଲେ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି। ଯେଉଁ ରହିଛି ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ରହିଛି, ପାଖାପାଖି ଅଞ୍ଚଳ ରହିଛି ଆସିକା, ସବୁଠାରୁ ବାତ୍ୟା ହେଲେ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ ଆସିକା, ସୋରଡ଼ା, ପାତ୍ରପୁର, ଚିକିଟି, ଏ ଅଞ୍ଚଳଗୁଡ଼ିକ କ୍ଷତିଗ୍ରସ୍ତ ହେବା ଆଶଙ୍କା କରାଯାଇଛି। ସବୁଠାରୁ ଜିରୋ କାଜୁଆଲିଟିକୁ, ଜିରୋ ଟଲରେନ୍ସକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପୂର୍ବ ବାତ୍ୟାଗୁଡ଼ିକ ଯେଭଳି ଭାବେ ପ୍ରସ୍ତୁତ କରାଯାଉଥିଲା ତାକୁ ନେଇ ବର୍ତ୍ତମାନ ଚଳିତ ବାତ୍ୟା ଆସୁଛି, ତାକୁ ନେଇ କିଭଳି ଭାବେ ଲୋକ ଧନଜୀବନ ହାନି ହେବ ନାହିଁ ତାକୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ରାତି ଯେତେବେଳେ ସନ୍ଧ୍ୟା ପରଠାରୁ ବର୍ତ୍ତମାନ 270 ଅଧିକ କିଲୋମିଟର ଦୂରରେ ରହିଛି ବାତ୍ୟା ଗୁଲାବୀ ଏବଂ ରାତି ସନ୍ଧ୍ୟା ପରଠାରୁ ରାତିରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ପବନର ବେଗ ଅଧିକ ବହିବ ବୋଲି ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ବର୍ଷା ଏବଂ ପବନକୁ ଦୃଷ୍ଟିରେ ରଖି ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ରର ରେଳ ବିଭାଗ ମଧ୍ୟ 26 ଟ୍ରେନ୍କୁ ବାତିଲ କରିଛି, ଯେହେତୁ ପବନର ମାତ୍ରା ଅଧିକ ରହିବ ଏବଂ ବର୍ଷାର ମାତ୍ରା ଅଧିକ ରହିବ। ଯାହା ସୂଚନା ରହିଛି କି 26 ଟ୍ରେନ୍ ମଧ୍ୟ ବର୍ତ୍ତମାନ ବାତିଲ କରାଯାଇଛି। ଗଞ୍ଜାମରେ ସମ୍ଭାବ୍ୟ ବାତ୍ୟାକୁ ନେଇ 5 ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି ଏବଂ 3 NDRF ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଯାହା ସୂଚନା ରହିଛି ଆସ୍କା, ପାତ୍ରପୁର, ସୋରଡ଼ାରେ 3 NDRF ଟିମ୍ ନିୟୋଜିତ ରହିଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ରହିଛନ୍ତି। ପୁରୁଷୋତ୍ତମପୁର, ବ୍ରହ୍ମପୁର, ଛତ୍ରପୁରରେ ଓଡ୍ରାଫ୍ ଟିମ୍ ନିୟୋଜିତ ରହିଛନ୍ତି, ଏଥିସହିତ 18 ଫାୟାର ଟିମ୍ ମଧ୍ୟ ନିୟୋଜିତ ରହିଛନ୍ତି। ରବର ବୋଟ୍, କଟର, ଆସ୍କାଲାଇଟ୍ ଏବଂ ଅନ୍ୟାନ୍ୟ ଯନ୍ତ୍ର ସହିତ ଫାୟାର ଟିମ୍ ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଥିବା କୁହାଯାଇଛି। ରାତି 9 ପରେ ଯେହେତୁ ଲ୍ୟାଣ୍ଡଫଲ୍ ହେବ, ଏ ପ୍ରକ୍ରିୟା ଦୀର୍ଘ 3 ଘଣ୍ଟା ଧରି ଚାଲିବ, ସେଥିପାଇଁ ବିଭିନ୍ନ NSE ବିଭିନ୍ନ ସହରମାନଙ୍କରେ ବର୍ତ୍ତମାନ ପ୍ରଚାର ପ୍ରସାର କରାଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଉଛି କି ତଳିଆ ଅଞ୍ଚଳର ଲୋକେ, କଚ୍ଚା ଘରର ଲୋକେ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ନିଜର ଗାଈଗୋରୁ ଜୀବଜନ୍ତୁଙ୍କୁ ମଧ୍ୟ ବିପଦ ରହିଛି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଅନ୍ତୁ ଏବଂ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି, ସମ୍ଭାବ୍ୟ ବର୍ଷା ଏବଂ ପବନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏକ ପ୍ରକାର ଜିରୋ ଟଲରେନ୍ସ, ଯାହାକି ଧନଜୀବନ ହାନି କିପରି ନହେବ ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।